କିନ୍ତୁ ଆଜି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଜି ହେଉଛି ନ୍ୟାସନାଲ୍ ପ୍ରେସ୍ ଡେ। ଆମର ମାନନୀୟ ସଭାପତିଙ୍କ ତରଫରୁ, ଦଳ ତରଫରୁ, ଦେବୀ ଭାଇଙ୍କ ତରଫରୁ, BJD ମେଡ଼ିଆ ସେଲ୍ ତରଫରୁ ଆମେ ଆପଣଙ୍କୁ ଏଇ ପ୍ରେସ୍ ଡେରେ ଆମର ଶୁଭକାମନା ଜଣାଉଛୁ। ଖାଲି ଏତିକି ଅନୁରୋଧ, ଆପଣମାନେ ନିରବିଚ୍ଛିନ୍ନ ଭାବେ ଆମକୁ ବିଭିନ୍ନ ସମୟରେ ଆପଣ ଆମର ଯେଉଁ ବାର୍ତ୍ତାଳାପ ଆପଣଙ୍କ ସାଙ୍ଗରେ କରୁଛୁ, ଆପଣ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ। କିନ୍ତୁ ବନ୍ଧୁଗଣ, ଖାଲି ଆଉ ଗୋଟିଏ ମିନିଟ୍ ଆପଣଙ୍କ ସାଙ୍ଗରେ ଆମେ ପଦେ କଥା ହେବୁ। ଗୋଟେ ପଟେ ଆପଣମାନେ ଯାହା ଦେବୀ ଭାଇ କହିଲେ, ଯେ ଗୋଟେ ପଟେ ପ୍ରପର୍ ଡେଭଲପମେଣ୍ଟ, ଅନ୍ୟପଟେ ଏ ସରକାର କରୁଛି କ'ଣ? ଏ ସରକାର ଟ୍ରାଇବାଲ୍ମାନଙ୍କ କ୍ଷେତ୍ରରେ ଆପଣ ଜାଣି ଦୁଃଖୀ ହେବେ ଯେ ଗୋଟେ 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 କେବଳ ସିମ୍ବଲିକ ମେଜର୍ସ ନେବା ପାଇଁ ଏମାନେ ପଛଉନାହାନ୍ତି। ଆପଣ ଭାବନ୍ତୁ, ଆମ ରାଜ୍ୟର ଜଣେ ଟ୍ରାଇବାଲ୍ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ, ଆମେ ଆଶା କ'ଣ କରୁ? ଖାଲି କଥାରେ ନୁହେଁ, ଆଟଲିଷ୍ଟ ଟ୍ରାଇବାଲ୍ ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କୁ ଟିକେ ସମ୍ମାନ ତ ଦିଆଯାଉ। ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଏବେକାର, ସେ ସମସ୍ତଙ୍କ ଆଗରେ ଅତି ଦୁଃଖଭରା କଣ୍ଠରେ କହିଲେ ଯେ ମୋତେ ଅନେକ କଥାରେ ଅନେକ ଲୋକ ହେଜ୍ଞାନ କରୁଛନ୍ତି। ଗତକାଲି ଯେଉଁଟା ସାରା ଓଡ଼ିଶାକୁ ଦୁଃଖୀ କରିଛି, ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯୋଗାଇ ଦିଆପାରିଲା ନାହିଁ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ବିରକ୍ତି ଭାବ ପ୍ରକାଶ କରି ସେ ଓହ୍ଲେଇ ପଡ଼ୁଛନ୍ତି, ଗାଡ଼ିରୁ ଚାଲିକରି ଯାଉଛନ୍ତି। ଏଇଟା ଗ୍ରହଣୀୟ ନୁହେଁ। ଚିଫ୍ ମିନିଷ୍ଟର ଅଫ୍ ଏ ଷ୍ଟେଟ୍ ଶୁଡ୍ ବି ଗିଭନ୍ ପ୍ରପର୍ ରେସ୍ପେକ୍ଟ, ଯେଉଁ ରେସ୍ପେକ୍ଟଟି ଏବେ ଦିଆଯାଉ ନାହିଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ। ଆଶା କରିବା, ଯାହା ସାର୍ କହିଲେ, ଯାହା ପ୍ରିୟ ଭାଇ କହିଲେ, ଯାହା ଇମ୍ପ୍ଲିମେଣ୍ଟ କରାଯାଇଥିଲା ତାକୁ କେମିତି ଏମାନେ ଆଗେଇବେ? କେବଳ ସିମ୍ବଲିକ ହେଇ ବଡ଼ ବଡ଼ କଥା କହିଲେ ସମସ୍ୟାର ସମାଧାନ ହୁଏ ନା। ଆପଣମାନଙ୍କୁ ପୁଣି ଥରେ ଆଜି ଆପଣମାନେ ଆସିଛନ୍ତି, ଆମେ ଧନ୍ୟବାଦ ଜଣାଉଛୁ।